ଅସଲ କଥା ରଙ୍ଗପୁର ଜମିଦାରଙ୍କ ପାଖରେ ବାହାଦୁର ନାମକ ଡା ଚାକରଟିଏ ଥାଏ ତାର କାମ ହେଲା କଚେରୀ ଘରର କାନ୍ଥ ଚୌକି ଇତ୍ୟାଦିକୁ ଭଲ ଭାବରେ ସଫା କରିବା ବାହାଦୁର ସେସବୁ ସଫା କରେ ହେଲେ ବାବୁଙ୍କର ରୂପା ପାନ ବଟାଟି ବେଶି ସୁନ୍ଦର କରି ପରିଷ୍କାର କରେ ବସି ବସି ମାଜିମାଜି ଚକ୍ ଚକ୍ କରିଦିଏ ଏସବୁ କଥା ଦେଖି ଦେଖି ଦିନେ ମାଲିକ କହିଲେ ବାହାଦୁର ଆଜିକାଲି ତୁ ବଡ଼ ଅଳସୁଆ ହେଲୁଣି କଚେରୀ ଘରର ଆସବାବପତ୍ର ଓ କାନ୍ଥ ଛାଡ଼ି ଛାଡ଼ ଆଦୌ ଭଲସେ ସଫା କରି ପରିଷ୍କାର କରୁନାହୁଁ ଅଥଚ ପାନ ବଟାଟି ତ ବଡ଼ ସୁନ୍ଦର ଭାବରେ ପରିଷ୍କାର କରି ରଖିଛୁ କଥା କ'ଣ ମାଲିକ ଅସଲ କଥା କ'ଣ କି ଚାକରଟି କହିଲା ବାହାଦୁର କହିଲା ଏ କଥା আপোন পান বটাটিৰে যোন বাচনা পানখিল থাকে সেই মুঠে কিছু কাঢ়ি নি খাই দিয়ে সেইপাই সেইটোক ভাল ভাৱে পৰিষ্কাৰ কৰিব মনযোগ সহকাৰে কাম কৰে কচেৰীঘৰ পৰিষ্কাৰ এতিয়া মনোযোগ দি পাৰে নাই কয় বাহাদুৰ অ' এইপৰি কথা চাহেব ক'লে ଜମିଦାର ଯେ ସେ କହିଲେ ଓ ଏପରି କଥା ଆଚ୍ଛା ଏଣିକି ପାନବଟାଟାକୁ ପରିଷ୍କାର କରିବା କାମରୁ ତୋତେ ମୁଁ ମୁକ୍ତି ଦେଲି ଜମିଦାର ଅସଲ କଥାଟା ବୁଝିପାରିଲା ପରେ ତାକୁ ସେ କାମରୁ ନିବୃତ୍ତ କରାଇଦେଲେ